ରାଜ୍ୟରେ କରୋନା ଟିକାକରଣକୁ ଆଜି ବର୍ଷେ ପୁରିଛି। ଓଡ଼ିଶାରେ ଟିକାକରଣ ଚ୍ୟାଲେଞ୍ଜିଂ ଥିଲା। 2021 ଜାନୁଆରୀ 16ରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଟିକାକରଣ। ସମସ୍ତଙ୍କ ସହଯୋଗରେ ଆଜି ସଫଳତମ ଭାଗରେ ଟିକାକରଣ ହୋଇପାରିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଆହୁରି ଲକ୍ଷାଧିକ ଲୋକ ନିଜର ପ୍ରଥମ ଡୋଜ୍ ନେଇନାହାନ୍ତି, ଫଳରେ ଧାର୍ଯ୍ୟ ଲକ୍ଷ୍ୟକୁ ପୁନର୍ବାର ଚଳିତ ମାସ ଶେଷକୁ ଘୁଞ୍ଚାଇ ଦିଆଯାଇଛି। ରାଜ୍ୟରେ 5,41,00,000ରୁ ଅଧିକ ଡୋଜ୍ ଦିଆଯାଇଛି। ପ୍ରଥମ ଡୋଜ୍ 92.4% ଲୋକ ଓ ଉଭୟ ଡୋଜ୍ ନେଇଛନ୍ତି 90% ଲୋକ। ଅନ୍ୟପଟେ ଆଜି ରାଜ୍ୟରେ 11,177 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,33,912କୁ ବୁଝି ପାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6,479 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 4,698 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 1,016 ଜଣ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।